ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର କୁଏଟ ଖବରକୁ ଆଲୋକ ଜ୍ୟୋତି ଆଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। କୋରାପୁଟ ଥରହର, 45 ମିନିଟରେ 29,258 ବଜ୍ରପାତ। 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା, ପ୍ରଚଣ୍ଡ ତାତିରୁ ମିଳିବ ଆଶ୍ୱସ୍ତି। ନବରଙ୍ଗପୁର ଜିଲ୍ଲାରେ ବନ୍ଧୁକ ମୁନରେ ଡକାୟତି ଘଟଣା, ପୋଲିସ କନେଷ୍ଟବଳ ସମେତ 13 ଜଣ ଗିରଫ। ଗାଜାରେ ଅସ୍ତ୍ରବିରତି ପାଇଁ ଐତିହାସିକ ଇସ୍ରାଏଲୀ ଅସ୍ତ୍ରବିରତି ଅଫର କ'ଣ? ଆମେରିକା ରଖିଲା ପ୍ରସ୍ତାବ, ହମାସ ପାଇଁ ଶେଷ ସୁଯୋଗ କହିଲେ ବାଇଡେନ୍। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳୁନି, 36 ଘଣ୍ଟାରେ 45 ମୃତ। ଲୋକସଭାରେ ଓଡ଼ିଶା ବିଜେପିର ଦମଦାର ପ୍ରଦର୍ଶନ, ଧରାଶାୟୀ ବିଜେଡି ଏକ୍ଜିଟ୍ ପୋଲ୍। ପ୍ରତି ନିର୍ବାଚନରେ ଚାଣକ୍ୟ ଦେଇଛି ଆଶ୍ଚର୍ଯ୍ୟକର ଏକ୍ଜିଟ୍ ପୋଲ୍, ଏଇଥର ସମସ୍ତ ହେବେ ଚକିତ, ଜାଣନ୍ତୁ। ରାଜସ୍ଥାନରେ 10 ବର୍ଷ ପରେ କଂଗ୍ରେସ ପାଇଁ ଗୁଡ୍ ନ୍ୟୁଜ୍, ତଥାପି ଇଣ୍ଡିଆ ଉପରେ ଏନ୍ଡିଏର ଦବଦବା। ଏବଂ ବ୍ୟାଟିଂ ବୋଲିଂ କମାଲ, ୱାର୍ମ ଅପ୍ ମ୍ୟାଚ୍ରେ ବାଂଲାଦେଶକୁ 60 ରନ୍ରେ ହରାଇଲା ଭାରତ। ଦର୍ଶକ ବନ୍ଧୁ, ଏମିତି ଗୋଟି ଗୋଟି କରି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ପ୍ରଥମ ଖବର ହେଲା କୋରାପୁଟ ଥରହର, 45 ମିନିଟରେ 29,258 ବଜ୍ରପାତ। ପ୍ରକୃତିର ବିକଟ ରୂପ ଗତକାଲି ଦେଖିଲା କୋରାପୁଟ ଜିଲ୍ଲା। ପ୍ରଚଣ୍ଡ ଶବ୍ଦରେ 45 ମିନିଟ୍ ଧରି ଥରିଲା। ଏହି ସମୟ ମଧ୍ୟରେ 29,258 ଥର ବଜ୍ରପାତ ହୋଇଛି, ଯାହାର ସିଧାସଳଖ ପ୍ରଭାବ ବୋପାରୀଗୁଡ଼ା, ବୋରିଗୁମା, କୋରାପୁଟ, ଲମତାପୁଟ, ଜୟପୁର, ସେମିଳିଗୁଡ଼ା, ନନ୍ଦପୁର ଓ କୁନ୍ଦୁରା ବ୍ଲକରେ ଦେଖିବାକୁ ମିଳିଛି। କିଛି ଦିନ ଧରି ଗ୍ରୀଷ୍ମ ଲହରୀରେ କଲବଲ ହେଉଥିଲା କୋରାପୁଟ ଜିଲ୍ଲା। ଗତକାଲି ଅପରାହ୍ନରେ ସେଥିରୁ ଆଶ୍ୱସ୍ତି ମିଳିଛି। ଅପରାହ୍ନ 4:30ରେ ପାଗ ହଠାତ୍ ବଦଳିବା ସହ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା। ଖବର ନମ୍ବର 2। 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା, ପ୍ରଚଣ୍ଡ ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟା ପାଇଁ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭ୍ ଅଧିକ ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମାନ ସମୟରେ ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ସାମାନ୍ୟ କମ୍ ହିଟ୍ ୱେଭ୍ ଅନୁଭୂତ ହୋଇପାରେ, କିନ୍ତୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୋମବାର ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ହିଟ୍ ୱେଭ୍ ଅନୁଭୂତ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, କେନ୍ଦୁଝର ଏବଂ ଗଜପତି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ସମ୍ଭାବନା ଥିବା ପାଣିପାଗ ବିଭାଗ ତରଫରୁ ଖବର ମିଳିଛି। ପରବର୍ତ୍ତୀ 3 ନମ୍ବର ଖବର, ବନ୍ଧୁକ ମୁନରେ ଡକାୟତି ଘଟଣା, ପୋଲିସ କନେଷ୍ଟବଳ ସମେତ 13 ଗିରଫ। ବନ୍ଧୁକ ମୁନରେ ଡକାୟତି ଘଟଣାରେ ଚକିତ କଲା ଭଳି ତଥ୍ୟ ଦେଇଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଏସ୍ପି ରୋହିତ ବର୍ମା କହିଛନ୍ତି, ସମ୍ବାଦ ସମ୍ମିଳନୀ କରି ମୋଟ 13 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ଡକାୟତିରେ ଜଣେ ପୋଲିସ କନେଷ୍ଟବଳଙ୍କ ସମ୍ପୃକ୍ତି ରହିଥିବା ପ୍ରକାଶ କରିଛନ୍ତି। ଏସ୍ପିଙ୍କ ଏଭଳି ଖୁଲାସା ଖାକି ପୋଷାକକୁ ମଳିନ କରିଛି। ଏହାପରେ ପୋଲିସ କର୍ମଚାରୀ ଡକାୟତିରେ ସମ୍ପୃକ୍ତ ହେଲେ ଲୋକଙ୍କୁ ସୁରକ୍ଷା କିଏ ଦେବ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା 7ରୁ ଆବେଦନ। ଚଳିତ ଶିକ୍ଷାବର୍ଷ 2024-25 ନିମନ୍ତେ ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଷୟରେ ନାମଲେଖା ନିମନ୍ତେ ଆସନ୍ତା 7 ତାରିଖଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ପୋର୍ଟାଲ www.samsodisha.gov.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଲା ଗାଜାରେ ଅସ୍ତ୍ରବିରତି ପାଇଁ ଐତିହାସିକ ଇସ୍ରାଏଲୀ ଅସ୍ତ୍ରବିରତି ଅଫର କ'ଣ? ଆମେରିକା ରଖିଲା ପ୍ରସ୍ତାବ, ହମାସ ପାଇଁ ଶେଷ ସୁଯୋଗ କହିଲେ ବାଇଡେନ୍। ଶୁକ୍ରବାର ଦିନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ବଡ଼ ସୂଚନା ଦେଇ କହିଛନ୍ତି ଯେ ଗାଜାରେ ଅସ୍ତ୍ରବିରତି ପାଇଁ ଇସ୍ରାଏଲ ହାମାସକୁ ଏକ ପ୍ରସ୍ତାବ ପଠାଇଛି। ଏହି ତୃତୀୟ ପର୍ଯ୍ୟାୟ ପ୍ରସ୍ତାବରେ ଅସ୍ତ୍ରବିରତି ଏବଂ ବନ୍ଧକମାନଙ୍କୁ ମୁକ୍ତ କରିବା ସହିତ ଗାଜାର ପୁନଃନିର୍ମାଣ ପାଇଁ ଏକ ବିସ୍ତୃତ ଯୋଜନା ଅନ୍ତର୍ଭୁକ୍ତ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ କତାର ମାଧ୍ୟମରେ ଏହି ପ୍ରସ୍ତାବ ହାମାସକୁ ପଠାଯାଇଛି। ତିନି ପର୍ଯ୍ୟାୟ ପ୍ରସ୍ତାବ ବିଷୟରେ ବାଇଡେନ୍ କହିଛନ୍ତି ଯେ ଏହା ପ୍ରକୃତରେ ଏକ ଐତିହାସିକ ସୁଯୋଗ। ପରବର୍ତ୍ତୀ ଖବର, ପାକିସ୍ତାନ, ବାଂଲାଦେଶ ଠାରୁ ଭାରତରେ ପେଟ୍ରୋଲ ମହଙ୍ଗା। ପଡ଼ୋଶୀ ପାକିସ୍ତାନ ଓ ବାଂଲାଦେଶ ଠାରୁ ଭାରତରେ ପେଟ୍ରୋଲ ଦର ମହଙ୍ଗା। ବିଶ୍ୱରେ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଲିବିଆରେ ପ୍ରଚୁର ମାତ୍ରାରେ ଅଶୋଧିତ ତେଲ ଉପଲବ୍ଧ ହୋଇଥାଏ। ସେଥିପାଇଁ ସେଠାରେ ପେଟ୍ରୋଲ ଦାମ ସବୁଠୁ କମ୍ ରହିଥାଏ। ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 0.982 ଡଲାର ବା ପ୍ରାୟ 82 ଟଙ୍କା ଥିବାବେଳେ ଭାରତରେ ଏହାର ପ୍ରାୟ 1.252 ଡଲାର ବା 104 ଟଙ୍କା 43 ପଇସା ରହିଛି। ଆମେରିକା, ବାଂଲାଦେଶ, ଆର୍ଜେଣ୍ଟିନା, ଜାପାନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଚୀନରେ ପେଟ୍ରୋଲ ଦର ଭାରତଠାରୁ କମ୍। ଅନ୍ୟପକ୍ଷରେ ବିଶ୍ୱର ପେଟ୍ରୋଲ ସବୁଠୁ ମହଙ୍ଗା ହଂକଂରେ। ଏହି ଦେଶରେ 1 ଲିଟର ପେଟ୍ରୋଲ ମୂଲ୍ୟ 3.212 ଡଲାର, ଅର୍ଥାତ୍ 268 ଟଙ୍କା 6 ପଇସା। Ireland, Finland, Germany, Britain, Canada, ଦକ୍ଷିଣ ଆଫ୍ରିକା, ତୁର୍କୀ ଓ ଦକ୍ଷିଣ କୋରିଆରେ ପେଟ୍ରୋଲ ଦର ଭାରତଠାରୁ ଅଧିକ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳୁନି, 36 ଘଣ୍ଟାରେ 45 ମୃତ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗତ 24 ଘଣ୍ଟାରେ ମଧ୍ୟରେ ଆଉ 45 ଜଣଙ୍କ ମୃତ୍ୟୁ ଘଟିଛି। ଅଂଶୁଘାତରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଏବେ 87ରେ ପହଞ୍ଚିଛି। ପଶ୍ଚିମ ଓଡ଼ିଶାରେ 19 ଜଣ ଓ ୟୁପିରେ ଗୋଟିଏ ଦିନରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ରାଜସ୍ଥାନରେ ଚାରି ଜଣ ଓ ପଞ୍ଜାବରେ ଜଣେ ପ୍ରାଣ ହରାଇଛନ୍ତି। ବିଶେଷଜ୍ଞମାନେ ଅତ୍ୟଧିକ ତାପମାତ୍ରା ଯୋଗୁଁ ହଠାତ୍ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ମୃତ୍ୟୁବରଣ କରିଥିବା 9 ଜଣଙ୍କ ମଧ୍ୟରୁ 7 ଜଣ ଖଣିଜ ପଦାର୍ଥ ପରିବହନ କରୁଥିବା ଟ୍ରକ୍ ଚାଳକ ଥିଲେ। ମିର୍ଜାପୁର ମେଡିକାଲ କଲେଜ ଅଧ୍ୟକ୍ଷ ଆର୍.ବି. କମଲ କହିଛନ୍ତି, ଆମେ ଶୁକ୍ରବାର ହିଟ୍ ଷ୍ଟ୍ରୋକ୍ ଯୋଗୁଁ 8 ଜଣ ପୋଲିଂ କର୍ମଚାରୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ରେକର୍ଡ କରିଛୁ ବୋଲି ଖବର କହିଛନ୍ତି। ପରବର୍ତ୍ତୀ ଖବର, ହ୍ୟାକରଙ୍କ ମୁକାବିଲା ପାଇଁ ସାଇବର କମାଣ୍ଡୋ ଦେଶରୁ 346, ଓଡ଼ିଶାରୁ 7 ମନୋନୀତ। ଦେଶର ବଡ଼ ବଡ଼ ପ୍ରତିଷ୍ଠାନର ସାଇବର ସୁରକ୍ଷାକୁ ନେଇ ଚିନ୍ତା ବଢ଼ୁଛି। କାରଣ ଶତ୍ରୁ ଦେଶ ନିର୍ଦ୍ଦେଶରେ ପରିଚାଳିତ ଅପରାଧୀ ତଥା ପେଶାଗତ ହ୍ୟାକରମାନେ ସାଇବର ଆକ୍ରମଣ ଜରିଆରେ ତଥ୍ୟ ଚୋରି କରିବା ସହିତ ବ୍ଲାକମେଲ୍ କରିବା ଘଟଣା ଅଧିକରୁ ଅଧିକ ଘଟି ଚାଲିଛି। ଏହାର ମୁକାବିଲା କରିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। ସାଇବର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସାଇବର କମାଣ୍ଡୋ ତିଆରି କରିବା ଯୋଜନା ହୋଇଛି। ଏହି ଯୋଜନାରେ ପୋଲିସ ଓ ସେନା ବିଭାଗର 346 ଜଣ ବଛା ବଛା ଅଧିକାରୀଙ୍କୁ ସ୍ୱତନ୍ତ୍ର ସାଇବର କମାଣ୍ଡୋ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ୍, ଲୋକସଭାରେ ଓଡ଼ିଶାରେ ବିଜେପିର ଦମଦାର ପ୍ରଦର୍ଶନ, ଧରାଶାୟୀ ବିଜେଡି। ଲୋକସଭା ନିର୍ବାଚନର ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଗତକାଲି ସମ୍ପନ୍ନ ହୋଇଛି। ଜୁନ୍ 4 ତାରିଖ ଫଳାଫଳ ପ୍ରକାଶ ପାଇବ। ତେବେ ଏହା ପୂର୍ବରୁ ଗତକାଲି ବିଭିନ୍ନ ଜାତୀୟ ଗଣମାଧ୍ୟମ ଏବଂ ଏଜେନ୍ସି ଭୋଟ ବାହୁଡ଼ା ମତ ଅର୍ଥାତ୍ ଏକ୍ଜିଟ୍ ପୋଲ୍ ପ୍ରକାଶ କରିଛନ୍ତି। କେବଳ ରାଜ୍ୟ ନୁହେଁ, ପୁରା ଦେଶର ନଜର ଓଡ଼ିଶା ଉପରେ ରହିଛି। ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଓଡ଼ିଶାରେ ଲୋକସଭା ନିର୍ବାଚନରେ ବିଜେପି ଚମତ୍କାର ପ୍ରଦର୍ଶନ କରି ରେକର୍ଡ ସିଟ୍ରେ ବିଜୟ ହାସଲ କରୁଛି। ସେପଟେ 25 ବର୍ଷ ଧରି କ୍ଷମତାସୀନ ବିଜେଡିକୁ ଶକ୍ତ ଧକ୍କା ଲାଗିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ 2024, ୟୁପିରେ ମୋଦି ଯୋଗୀଙ୍କ ଯୋଡ଼ି ରଚିବ ଇତିହାସ। ଉତ୍ତରପ୍ରଦେଶର ଫଳାଫଳ ବି ବିଜେପି ପକ୍ଷରେ ଯିବାର ଦେଖିବାକୁ ମିଳୁଛି। ପ୍ରଦେଶର 80ଟି ସିଟ୍ରେ ସାତଟି ପର୍ଯ୍ୟାୟରେ ମତଦାନ କରାଯାଇଛି। ଚଳିତ ବର୍ଷର ମୁଖ୍ୟ ମୁକାବିଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ ସପା କଂଗ୍ରେସର ଇଣ୍ଡିଆ ମେଣ୍ଟ ମଧ୍ୟରେ ରହିଛି। ଅନ୍ୟପଟେ ବହୁଜନ ସମାଜ ପାର୍ଟି ବସପା ସମସ୍ତ 80ଟି ସିଟ୍ରେ ନିଜର ପ୍ରାର୍ଥୀ ଠିଆ କରିଛି। ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସର ସର୍ଭେ ଅନୁସାରେ ଆଠଟି ସିଟ୍ରେ ଏନ୍ଡିଏ ଖାତାରେ 29ଟି ଥିବାବେଳେ ଇଣ୍ଡିଆ ମେଣ୍ଟର 11 ଓ ବସପାର 0-0 ରହିଛି। ପରବର୍ତ୍ତୀ ଖବର, ପ୍ରତି ନିର୍ବାଚନରେ ଚାଣକ୍ୟ ଦେଇଛି ଆଶ୍ଚର୍ଯ୍ୟକର ଏକ୍ଜିଟ୍ ପୋଲ୍, ଏହିଥରେ ସମସ୍ତେ ହେବେ ଚକିତ, ଜାଣନ୍ତୁ। ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟରେ ମତଦାନ ଶେଷ ହେବା କ୍ଷଣି ନ୍ୟୁଜ୍ 24 ଟୁଡେ ଚାଣକ୍ୟର ଏକ୍ଜିଟ୍ ପୋଲ୍ ପୁଣି ଥରେ ଚର୍ଚ୍ଚାରେ ରହିଛି। ଆପଣଙ୍କୁ କହି ରଖୁଛୁ କି ଜୁନ୍ 1ର ସନ୍ଧ୍ୟାରେ ଚାଣକ୍ୟ ସହ ଆହୁରି ଅନେକ ନ୍ୟୁଜ୍ ଏଜେନ୍ସିମାନେ ମଧ୍ୟ ନିଜର ଏକ୍ଜିଟ୍ ପୋଲ୍ ବାହାର କରିଛନ୍ତି। ଅନେକ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ସ ଓ ଏଜେନ୍ସିଙ୍କ ପୋଲ୍ ଅନୁସାରେ ଏହିଥର ପୁଣି ମୋଦି ସରକାର ଫେରିବାକୁ ଯାଉଛି। ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଚଳିତ ଥର ଏନ୍ଡିଏକୁ 290ରୁ 360 ସିଟ୍ ମଧ୍ୟରେ ମିଳୁଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟକୁ 120ରୁ 160 ସିଟ୍ ମଧ୍ୟରେ ମିଳିବାର ଅନୁମାନ କରାଯାଇଛି। ଏବେ ଯଦି ଚାଣକ୍ୟର ଏକ୍ଜିଟ୍ ପୋଲ୍ ଅନୁସାରେ କହିବା ତ ଏନ୍ଡିଏ ସରକାର ପୁଣି ଫେରୁଛି। ପରବର୍ତ୍ତୀ ଖବର, ଭୋଟ ବେଳେ ହିଂସା, ସିସି କ୍ୟାମେରା ଭାଙ୍ଗିଲେ, ଏଜେଣ୍ଟକୁ ମାଡ଼, ବୁଥ୍ ଜବରଦଖଲ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଯାଜପୁର ଜିଲ୍ଲାରେ ଭୋଟ ଗ୍ରହଣ ସମୟରେ ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ବିଶେଷ କରି ବରୀ ଓ କୋରେଇର ନିର୍ବାଚନ ମଣ୍ଡଳୀରେ ଅନେକ ବୁଥ୍ ଅଶାନ୍ତ ହୋଇପଡ଼ିଥିଲା। ବରୀ ନିର୍ବାଚନ ମଣ୍ଡଳୀର 132 ନମ୍ବର ବୁଥ୍ରେ ଦୁର୍ବୃତ୍ତମାନେ ସିସି କ୍ୟାମେରା ଭାଙ୍ଗି ପକାଇଥିଲେ। ସେହିପରି କୃଷ୍ଣନଗର 202 ନମ୍ବର ବୁଥ୍ରେ ସିସି କ୍ୟାମେରାରେ କପଡ଼ା ଗୁଡ଼ାଇ ଦେଇଥିଲେ। ଏହାକୁ ନେଇ ଉପରୋକ୍ତ ସ୍ଥାନରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଦୁର୍ବୃତ୍ତମାନେ ଭୋଟରଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ବିଜେପି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା ବରୀ ରାମଚନ୍ଦ୍ରପୁର ଥାନା ଆଗରେ ଧାରଣା ଦେଇଥିଲେ। ପରବର୍ତ୍ତୀ ଖବର, ବୁଥ୍ ପରିସରରେ ଦୁଇ ନେତ୍ରୀ ଧସ୍ତାଧସ୍ତି। ମତଦାନ କେନ୍ଦ୍ର ପରିସରରେ ଭୋଟରମାନଙ୍କୁ ପ୍ରବର୍ତ୍ତାଇବାକୁ କେନ୍ଦ୍ର କରି ଦୁଇ ନେତ୍ରୀଙ୍କ ମଧ୍ୟରେ କଥା କଟାକଟି ହେବା ସହିତ ଧସ୍ତାଧସ୍ତି ହୋଇଛି। ଶନିବାର ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ମୁଲକାୟଦା ହାଇସ୍କୁଲ ବୁଥ୍ ନମ୍ବର 209ରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଅଭିଯୋଗ ଅନୁସାରେ ବିଜେପି ନେତ୍ରୀ ନିରୋଦ ପ୍ରଭା ପଣ୍ଡା ଭୋଟ ଦେବାକୁ 209 ନମ୍ବର ବୁଥକୁ ଯାଇଥିଲେ। ଏହି ସମୟରେ ବିଜେଡି ନେତ୍ରୀ ତଥା ସୋର ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ ସେଠାରେ ଦୀର୍ଘ ସମୟ ବସି ରହିବା ସହିତ ଭୋଟରମାନଙ୍କୁ କୁଆଡ଼େ ବିଜେଡିକୁ ଭୋଟ ଦେବା ପାଇଁ କହିଥିଲେ, ଯାହାକୁ ବିରୋଧ କରିଥିଲେ ଶ୍ରୀମତୀ ପଣ୍ଡା। ଏହାକୁ ନେଇ ଉଭୟ ନେତ୍ରୀଙ୍କ ମଧ୍ୟରେ ବଚସା ଓ ପରେ ଧସ୍ତାଧସ୍ତି ହୋଇଥିଲା। ପରବର୍ତ୍ତୀ ଖବର, ଇଭିଏମ୍ରେ 460 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍, ଚତୁର୍ଥ ପର୍ଯ୍ୟାୟରେ 68% ମତଦାନ। ପ୍ରବଳ ଗରମ ଓ ଗୁଳୁଗୁଳି ପରିବେଶ ମଧ୍ୟରେ ଗତକାଲି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନରେ ନିର୍ବାଚନ ଶେଷ ହୋଇଛି। ଏଥିରେ 65% ମତଦାନ ହୋଇଥିବା ଜଣାପଡ଼ିଛି। ଗତକାଲିର ମତଦାନ ପରେ ମୋଟ 48 ଆସନରେ 460 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଜୁନ୍ 4ରେ ଭୋଟ ଗଣତି ପରେ କାହାକୁ ଭୋଟର ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଜଣାପଡ଼ିବ। ଓଡ଼ିଶାରେ କମ୍ପନ, ଲୋକସଭାରେ ବିଜେପି ଖୁସ୍, ଚାପରେ ବିଜେଡି। ଶାସକ ବିଜୁ ଜନତା ଦଳ ପାଇଁ 2019 ନିର୍ବାଚନ ସଫଳତା 2024ରେ ଦୋହରାଇବା କଷ୍ଟକର ହୋଇପାରେ। ଲୋକସଭାରେ ଦଳ ଗତଥର 12ଟି ଆସନ ହାତେଇଥିଲା ବେଳେ। ଏଥର ଏହି ଆସନ ସଂଖ୍ୟା କମିବ। ଅନ୍ୟପକ୍ଷରେ ଲୋକସଭାରେ ବିଜେପି କିଛି ଭଲ ଆସନ ହାତେଇବା ସମ୍ଭାବନା ଅଧିକ। ବିଧାନସଭାରେ ବି କଂଗ୍ରେସର ଭାଗ୍ୟ କିନ୍ତୁ ସୁଧୁରିବା ସାମାନ୍ୟ ସଂକେତ ନାହିଁ। 2024 ବୁଥ୍ ବାହୁଡ଼ା ଏକ୍ଜିଟ୍ ପୋଲ୍ ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ସଂକେତ ଦେଇଛି। ଓଡ଼ିଶାରେ ଚାରି ପର୍ଯ୍ୟାୟ ନିର୍ବାଚନ ପରେ ଗତକାଲିର ଏଭଳି ପୂର୍ବାନୁମାନ ରାଜ୍ୟର ସବୁ ଦଳର ନେତାମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି କଲାଣି। ଗତକାଲିର ବୁଥ୍ ବାହୁଡ଼ା ମତ ବିଜେପି ଶିବିରରେ ଖୁସିର ପରିବେଶ ସୃଷ୍ଟି କରିଛି। ନେତାମାନେ ଗଦଗଦ ହୋଇ ପଡୁଛନ୍ତି। ବିଜେଡି ନେତାମାନେ କିନ୍ତୁ ଚିନ୍ତାରେ ପଡ଼ିଗଲେଣି। କଂଗ୍ରେସ ଶିବିର ନିରାଶ ହେବା ସ୍ୱାଭାବିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ 10 ବର୍ଷ ପରେ କଂଗ୍ରେସ ପାଇଁ ଗୁଡ୍ ନ୍ୟୁଜ୍। ତଥାପି ଇଣ୍ଡିଆ ଉପରେ ଏନ୍ଡିଏର ଦବଦବା। ସାରା ଦେଶର ଲୋକସଭା ନିର୍ବାଚନ 2024 ଶେଷ ହେବା ପରେ ଗତକାଲି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ର 25 ଲୋକସଭା ସିଟ୍ ଥିବା ରାଜସ୍ଥାନରେ ବିଜେପି ପୁଣି ଥରେ ଦବଦବା ରଖିବାର ଦେଖିବାକୁ ମିଳୁଛି। କିନ୍ତୁ କିଛି ଏକ୍ଜିଟ୍ ପୋଲ୍ ଆଶ୍ଚର୍ଯ୍ୟକର ଫଳାଫଳ ମଧ୍ୟ ଦେଇଛନ୍ତି। ରାଜସ୍ଥାନରେ କଂଗ୍ରେସ 10 ବର୍ଷ ପରେ ପୁଣି ଥରେ ଖାତା ଖୋଲିବାର ଦେଖିବାକୁ ମିଳୁଛି। ଏବିପି ସି ଭୋଟରର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ ବିଜେପିର ବିଜୟ ହେବାର ଅନୁମାନ କରାଯାଉଛି। ଏନ୍ଡିଏକୁ 25ରେ 21, 23 ସିଟ୍ ମିଳିବାର ଅନୁମାନ କରାଯାଉଥିବା ବେଳେ ଇଣ୍ଡିଆ ମେଣ୍ଟକୁ ମଧ୍ୟ ଦୁଇ ଚାରିଟି ସିଟ୍ ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦମ୍ଭୋକ୍ତି ଦେଖାଇଲା ଇଣ୍ଡିଆ ମେଣ୍ଟ, କହିଲା ମିଳିବ 295ରୁ ଅଧିକ ଆସନ। ସାରା ଦେଶରେ ସମାପ୍ତ ହେଲା ନିର୍ବାଚନ। ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ମଧ୍ୟରେ ଦିଲ୍ଲୀରେ ଇଣ୍ଡିଆ ମିଳିତ ମେଣ୍ଟର ଏକ ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାପରେ ସହଯୋଗୀ ଦଳର ନେତାମାନେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ଭାରତ ମିଳିତ ମଞ୍ଚ 295ରୁ ଅଧିକ ଆସନ ଜିତିବ। ଏହି ସଭା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକସଭା ନିର୍ବାଚନରେ ସମୀକ୍ଷା କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ହତ୍ୟା କରିବାକୁ ଭୟଙ୍କର ଷଡ଼ଯନ୍ତ୍ର, ଚାରି ଗିରଫ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରିବାକୁ ଭୟଙ୍କର ଷଡ଼ଯନ୍ତ୍ର। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ଷଡ଼ଯନ୍ତ୍ର କରିଥିବା ଖୁଲାସା କରିଛି ମୁମ୍ବାଇ ପୋଲିସ। ସଲମାନ ତାଙ୍କ କାରରେ ଥିବାବେଳେ କିମ୍ବା ଫାର୍ମ ହାଉସରେ ଯିବାବେଳେ ଅତର୍କିତ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିବା ଖୁଲାସା କରିଛି ନବୀ ମୁମ୍ବାଇ ପୋଲିସ। ଏ ସଂକ୍ରାନ୍ତରେ ନବୀ ମୁମ୍ବାଇ ପୋଲିସ ଚାରି ଜଣଙ୍କୁ ଗିରଫ କରିବା ସହ ନିଜ ଆଡ଼ୁ ମାମଲା ରୁଜୁ କରିଛି। ସଲମାନ ଖାନଙ୍କ ଉପରେ ଆକ୍ରମଣ ପାଇଁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ, କାନାଡାରେ ରହୁଥିବା ତାଙ୍କ ସମ୍ପର୍କୀୟ ଭାଇ ଅନମୋଲ ବିଷ୍ଣୋଇ ଏବଂ ସହଯୋଗୀ ଗୋଲ୍ଡି ବ୍ରାର ଏହି ଷଡ଼ଯନ୍ତ୍ର ପଛରେ ଥିବା ଜଣାପଡ଼ିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବ୍ୟାଟିଂ ବୋଲିଂରେ କମାଲ, ୱାର୍ମ ଅପ୍ ମ୍ୟାଚ୍ରେ ବାଂଲାଦେଶକୁ 60 ରନରେ ହରାଇଲା ଭାରତ। ଟି-20 ବିଶ୍ୱକପ୍ 2024 ଆରମ୍ଭ ହେବା ପୂର୍ବରୁ ଭାରତ ନିଜର ଏକମାତ୍ର ଅଭ୍ୟାସ ମ୍ୟାଚ୍ରେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଆଶାନୁରୂପ ପ୍ରଦର୍ଶନ କରି ବାଂଲାଦେଶକୁ 60 ରନରେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 5 ୱିକେଟ୍ ହରାଇ 182 ରନ୍ କରିଥିଲା। ଋଷଭ ପନ୍ତ 53 ରନ୍ର ଦମଦାର ପାଳି ଖେଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 40 ରନ୍ ଓ ସୂର୍ଯ୍ୟକୁମାର ଯାଦବ 31 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଜବାବରେ ବାଂଲାଦେଶ 9 ୱିକେଟ୍ ହରାଇ 122 ରନ୍ କରିପାରିଛି। ବୋଲିଂରେ ଅର୍ଶଦୀପ ଓ ଶିବମ ଦୁବେ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।